ଛାଡ଼ ମୁତି ଦେବି ଛାଡ଼ ମୁତିବି କଥା ଏଗୁଡାକ ଲଜ୍ଜା ଲଜ୍ଜା ସ୍ୱାମୀକୁ ଅତ୍ୟାଧି କରିଦେଇছিল। ଆଲୋ କାହାକୁ କହିବି ଶୁଣିବ କିଏ ଲୋ ଏ ଭଗବାନ ତମେ ବି ଜଗଲି କିଆ ଏ ଭଗବାନ ବାଚିଗଲି। ଆଲୋ ମୋର ଲୁଗା ନେଲୁ ମୋ ସାଇଆ ନେଲୁ ମୋ ବ୍ଲାଉଜକୁ ନେଲୁ ଶେଷରେ ମୋ ସ୍ୱାମୀକି ବି ନେଇଗଲୁ। ଗୋଟେ କାମ କଲୁ ଜଗଲି କହି ଷଣ୍ଢଟାକୁ ତ ନେଇଗଲୁ ଏ ଯୋଉ ବାଛୁରୀ ଅଛି ତାକୁ ବି ନେଇଯା ଷଣ୍ଢ ସହିତ ବାଛୁରୀ ବି ମୁଁ କାହାକୁ କହିବି ଶୁଣିବ କିଏ ଲୋ ମୋ ସ୍ୱାମୀ। ବାପା ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ ବିଶ୍ୱାସ ମି ମୁଁ ସେମିତି କିଛି ବି କରିନି। କଣ କହିଲୁ କଣ କହିଲୁ କିଛି ଜାଣିନୁ କିଛି ଘଟି ନାହିଁ। ଦେଖ କଇଁଚ ଡାକିଛି ବେକ ଯୋଉ ଡାକିଟାକୁ ସତୀ ଭାବିଥିଲି ସିଏ ହଉଛି ଚକ୍ର। ଏତେ କଥା କହିଯାଉଛୁ ନହେଲେ ତମେ ତ ମୋ କଥା ଟିକେ ବୁଝ। କଣ ବୁଝିବେ ନା ଆଲୋ କଣ ବୁଝିବେ ବା କହିଲୁ ତୋତେ ଆଉ କେହି ମିଳିଲେନି ଶେଷରେ ମୋ ନିରୀହ ନିଷ୍ପାପ ସ୍ୱାମୀଟାକୁ ନିଜର କରିଦେଲୁ। ଆଲୋ ଯିବନା ଆଲୋ ପୋଇ ଖଡା ୟାଙ୍କୁ ତୁ କଲୁ କୁହୁକ ମନ୍ତ ସିଏ ମତେ କଲେ କର ଚଡା ତୋତେ ଆଉ କେହି ମିଳି ବନ୍ଦ କର ତମକୁ କହିବି ନା ତମେ ଜଗନି କିଆ କଣ ବୁଝିବେ ଏଇଲୋ କଣ ବୁଝିବେ ଲୋ ହଇଲୋ ସେକାଳ ପଖାଳ ଗଲାନି ନା ବାପା ଯୋଉ କିଛି ଗେଲ କରୁଥିଲେ ସେଠି କୁଞ୍ଚୁ ମାଳ ହେଲାନି। ଦେଖେଲୋ ଦାଢି ଦେଖେ କଥାଟା କରି ହଉଛୁ କଥାଟା କିଛି କହୁ ନହେଲେ ଠିଆ ଖାଇଯାଆନ୍ତି ଠିଆ କଣ ଭାବିଲୁ ମତେ ତୁ କଣ ଭାବିଲୁ ଚଢି ବଢି କଥା କହୁଛୁ ବର ଗଛ ଉପରେ କିନ୍ତୁ ଚେପେଇ ନାହିଁ ଚଲା ଆଲୋ ସବୁ ଆଲୋ ମୁଁ ତତେ ବାରମ୍ବାର କହିଲି ତୋ ସ୍ୱାମୀ ମୋ କଥାଟା ତୋ ସ୍ୱାମୀ କି ଏମିତି ଭାବି ମୋର କଣ ଭୁଲ ଆଉ ତୁ ମତେ କହ ତୁ କହ ମତେ ଏମିତି କହୁଛୁ କିଛି କହୁନି ମାନେ ଚଢି ଯାଉଛି ତମେ ସିଆଡି ଯାଅ ବା ତାକୁ କୁଣ୍ଡେ ପକଉଛ ଆଉ ମତେ କୁଣ୍ଡେ ପକଉଛ ନିଷ୍ପାପ ସେପଟେ କରୁଛୁ